ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ଟି ହୋଇପାରିନଥିଲା। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ସମୟରେ ଭାରତର ଅଧିନାୟକ ଶିଖର ଧାୱନ ଯେତେବେଳେ ଭାରତର ପ୍ଲେଇଂ ଇଲେଭେନ୍ ଘୋଷଣା କରିଥିଲେ, କିନ୍ତୁ ଦଳରେ ସଞ୍ଜୁ ସାମସନ୍ଙ୍କୁ ସ୍ଥାନ ମିଳିନଥିଲା, ଯାହାପରେ କି ଦର୍ଶକମାନଙ୍କ ସହିତ ବଡ଼ ବଡ଼ କ୍ରିକେଟ୍ ଏକ୍ସପର୍ଟ ଏହା ମଧ୍ୟକୁ ବିରୋଧ କରିଥିଲେ। ଏବଂ ସଞ୍ଜୁ ସାମସନ୍ଙ୍କର ଫ୍ୟାନ୍ସ ମାନେ ମଧ୍ୟ ଟ୍ୱିଟରରେ ହାସ୍ଟ୍ୟାଗ୍ ଜଷ୍ଟିସ୍ ଫର୍ ସଞ୍ଜୁ ବୋଲି ଲେଖିଥିଲେ, ଯାହାପରେ କି ଏହା ବିଷୟରେ ସଞ୍ଜୁ ସାମସନ୍ଙ୍କୁ ପଚରାଯାଇଥିଲା। ସେ କହିଛନ୍ତି କି ରୋହିତ ଶର୍ମାଙ୍କ ସମୟରେ ମଧ୍ୟ ମୋତେ ଖେଳାଯାଇ ନଥିଲା, ଏବଂ ବର୍ତ୍ତମାନ ସମୟରେ ଶିଖର ଧାୱନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମୋତେ ଖେଳାଉନାହାନ୍ତି ତାଙ୍କ ପ୍ଲେଇଂ ଇଲେଭେନ୍ ଦଳରେ। ଏହାପରେ ସେ କହିଛନ୍ତି କି ବିରାଟ କୋହଲିଙ୍କୁ ଯେଉଁ ସମୟରେ ଭାରତ ଦଳର ଅଧିନାୟକ କରୁଥିଲେ, ସେହି ସମୟରେ ବିରାଟ ଭାଇ ମୋତେ ତାଙ୍କ ସମୟରେ ରୋହିତ ଶର୍ମା ଏବଂ ଶିଖର ଧାୱନ ଠାରୁ ଅଧିକ ଚାନ୍ସ ଦେଇଥିଲେ ଖେଳିବା ପାଇଁ। ଆପଣମାନଙ୍କର ମତ କ'ଣ? ସଞ୍ଜୁ ସାମସନ୍ଙ୍କ ପ୍ରତି ଅନ୍ୟାୟ ହେଉଛି କି ରୋହିତ ଶର୍ମା ଏବଂ ଶିଖର ଧାୱନ ଅନ୍ୟାୟ କରୁଛନ୍ତି? ଯଦି କମେଣ୍ଟ କରି କୁହନ୍ତୁ। ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ଅନ୍ କରନ୍ତୁ। ମଧ୍ୟ